ଥରେ ଜଣେ ଯବାନ ଯୁବକଟିଏ ରାତିରେ ଆସି ଷ୍ଟେସନ ପହଞ୍ଚିଲେ। ଆଉ ତାଙ୍କ ସହିତ କିଛି ସାମାନ ମଧ୍ୟ ଥିଲା। ସେ ଗୋଟେ ରିକ୍ସାବାଲାକୁ ଡାକି କହିଲେ କି ମୋତେ ସାଇ ମନ୍ଦିର ଯିବାକୁ ଅଛି, କେତେ ଟଙ୍କା ନେବ? ରିକ୍ସାବାଲା କହିଲା କି 70 ଟଙ୍କା ଲାଗିବ। ତାପରେ ଯୁବକ ଜଣକ କହିଲେ 70 ଟଙ୍କା ବେଶୀ ହେଇଯାଉଛି, ମୁଁ 50 ଟଙ୍କା ଦେଉଛି, ମୋତେ ସାଇ ମନ୍ଦିରରେ ଛାଡ଼ିଦିଅ। ରିକ୍ସାବାଲା ମନା କରିଦେଲା। ତାପରେ ଯୁବକ ଜଣକ ଭାବିଲେ ଯଦି ମୋର ସାମାନକୁ ଧରି କିଛି ସମୟ ମୁଁ ବାଟ ଚାଲିଯିବି ତାପରେ ରିକ୍ସାବାଲା ନିଶ୍ଚିତ କମ୍ ରେଟ୍ କରିବେ। ସେୟା ଭାବି ସେ ତାଙ୍କର ସାମାନକୁ ମୁଣ୍ଡରେ ଧରି ବାଟ ଚାଲିବା ଆରମ୍ଭ କଲେ। ସେ ଯେମିତି ଆଗକୁ ବଢ଼ୁଥାନ୍ତି ତାଙ୍କ ସହ ରିକ୍ସାବାଲା ବି ଆଗକୁ ବଢ଼ୁଥାଏ। ପାଖାପାଖି ଅଧଘଣ୍ଟା ସମୟ ଚାଲିବା ପରେ ଯୁବକ ଜଣକ ପୁଣି ଥରେ ରିକ୍ସାବାଲାକୁ ପଚାରିଲେ, ଆଚ୍ଛା ଏବେ ତ ମୁଁ ଅଧାରୁ ଅଧିକ ବାଟ ଚାଲିକି ଆସି ସାରିଲିଣି, ଏବେ ତୁମେ କେତେ ଟଙ୍କା ନେବ? ରିକ୍ସାବାଲା କହିଲା କି ଏବେ ତ ମୁଁ 90 ଟଙ୍କା ନେବି। ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ ରିକ୍ସାବାଲାକୁ ପଚାରିଲେ, ମୁଁ ତ ସାଇ ମନ୍ଦିରର ପାଖାପାଖି ଆସି ସାରିଲିଣି, ତାପରେ ବି 70ରୁ 90 ଟଙ୍କା କହୁଛ? ରିକ୍ସାବାଲା କହିଲା, ଆଜ୍ଞା ଆପଣ ଠିକ୍ କହୁଛନ୍ତି ଯେ ଆପଣ ଏତେ ସମୟ ଧରି ବାଟ ଚାଲୁଥିଲେ ସତ, କିନ୍ତୁ ଆପଣ ଭୁଲ ରାସ୍ତାରେ ବାଟ ଚାଲୁଥିଲେ। ସାଇ ମନ୍ଦିର ତ ପୂର୍ବ ଦିଗରେ ଅଛି, କିନ୍ତୁ ଆପଣ ତ ପଶ୍ଚିମ ଦିଗରେ ଆସୁଛନ୍ତି। ତାମାନେ ଆପଣ ଧୀରେ ଧୀରେ ମନ୍ଦିରରୁ ଦୂରେଇ ଯାଉଥିଲେ। ଏକଥା ଶୁଣି ଯୁବକ ଜଣକ ଆଉ କିଛି ନ କହି ଚୁପଚାପ 90 ଟଙ୍କା ଦେଇ ରିକ୍ସାରେ ବସିଲେ ଆଉ ସାଇ ମନ୍ଦିରରେ ଆସିକି ଓହ୍ଲେଇଲେ। କହିବାର ଅର୍ଥ ଏହା ହେଉଛି କି ସାଙ୍ଗମାନେ, ଆମେ ଯେତେବେଳେ ଯାହା ବି କାମ କରୁଛେ ସେ କାମ କରିବା ପୂର୍ବରୁ ଆମେ କେଉଁ ରାସ୍ତାରେ ଗଲେ, କେମିତି ଭାବରେ ଗଲେ ସେ କାମ ସଫଳ ହୋଇପାରିବ ସେ କଥା ବହୁତ ଭଲ ଭାବରେ ବିଚାର କରିବା ଦରକାର। ନହେଲେ ଆମ ଲକ୍ଷ୍ୟ ଗୋଟେ ଦିଗରେ ଥିବ ଆଉ ଆମେ ଆଉ ଗୋଟେ ଦିଗରେ ଯେତେ ଚାଲିଲା ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଆମ ପରିଶ୍ରମ ସେତେବେଳେ ରଙ୍ଗ ଆଣିବ ଯେତେବେଳେ ଆମେ ପରିଶ୍ରମ ଠିକ୍ ହିସାବରେ ଆଉ ଠିକ୍ ଭାବରେ କରିଥିବା ଦରକାର।